ଅଥୁନି ଛରାଫୁଲ ମୃତ୍ୟୁ ରହସ୍ୟରୁ ପରଦା। 50ରୁ ଅଧିକ ଦିନ ପରେ ବି ପୋଲିସର ହାତ ଖାଲି। ବାଟବଣା ତଦନ୍ତ, ନ୍ୟାୟ ଅପେକ୍ଷାରେ ବାପା ମା। ସିବିଆଇ ତଦନ୍ତ ଦାବି କଲେ ପରିବାର। ରାଜଧାନୀରେ ମୃତ୍ୟୁ, ଯାଜପୁରରେ ମର ଶରୀର। ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଝରାଫୁଲ ମୃତ୍ୟୁ ମାମଲାରୁ ହଟୁନି ପରଦା। ଘଟଣାକୁ 50 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରହସ୍ୟ ଉପରୁ ହଟୁନି ପରଦା। ଯାଜପୁର ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଅନ୍ୟପଟେ ଘଟଣାର ଦ୍ୱିତୀୟ ଅଭିଯୁକ୍ତ ଶକ୍ତି ଶେଖରଙ୍କ ଫଟୋକୁ କାହିଁକି ସାର୍ବଜନୀନ କରୁନାହିଁ ବୋଲି ଝରାଫୁଲର ବାପା ମା ପ୍ରଶ୍ନ କରିଛନ୍ତି। ମୃତ୍ୟୁର 55 ଦିନ ଅତିବାହିତ ହୋଇସାରିଲାଣି। ମୃତ୍ୟୁର ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି। ଆସାମୀ ଗିରଫ ଏବଂ ତାଠାରୁ ସତ୍ୟ ଘଟଣା ତଥ୍ୟ ବାହାର କରିବା ଦିଗରେ ପୋଲିସ ସକ୍ଷମ ହୋଇଛି, ଏହା ମୁଁ ଜାଣିଛି। ଇଏ ଗୋଟିଏ ପର୍ଯ୍ୟାୟ, ଇଏ ଗୋଟିଏ ଦିଗ। ଦ୍ୱିତୀୟ ପର୍ଯ୍ୟାୟ ଯୋଉଟା ଦ୍ୱିତୀୟ ଦିଗ ହଉଛି, ଦ୍ୱିତୀୟ ଆସାମୀ ଶକ୍ତି ଶେଖର ଏବେ ମଧ୍ୟ ପୁଲିସର ଅପହଞ୍ଚତାରେ ଅଛି। ଶକ୍ତି ଶେଖରକୁ ମଧ୍ୟ ଶାସକ ଦଳର ଛତ୍ରଛାୟା ମିଳିଯାଇଥାଇପାରେ, ଯାହାଫଳରେ ସେମାନେ ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି ତାକୁ, ବା ଧରିବାରେ ତତ୍ପରତା ନେଉନାହାନ୍ତି। ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ ସମାଜସେବୀ ବୀଣାପାଣି ଘଣା। ଶାସକ ଦଳର ଚାପରେ ପୋଲିସର ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିଛନ୍ତି ବୀଣାପାଣି। ସେହିପରି ଘଟଣାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିଛି ବିର୍ସା ମୁଣ୍ଡା ବିକାଶ ସମିତି। ଆଜ୍ଞା, ଝରାଫୁଲ ମର୍ଡର ମିଷ୍ଟ୍ରି 2 ମାସ ବିତିଗଲାଣି। ଆଜ୍ଞା ଆଜ୍ଞା, ଏପର୍ଯ୍ୟନ୍ତ ସୁଦ୍ଧା ନା ପୋଲିସ, ଯାଜପୁର ପୋଲିସ ନିଜରେ ଶୋଇଛି ବୋଧେ, ସେଇଥିପାଇଁ ନା କୌଣସି ପ୍ରଶାସନିକ ଚାପରେ ହଉ, ଯେକୌଣସି ଯଦି ହଉ, ଏପର୍ଯ୍ୟନ୍ତ ନା ଢେସରା ରିପୋର୍ଟ ଇଏ କଲେ, ନା ତାର ମର୍ଡର ରିପୋର୍ଟଟା ବାହାରିଲା, ନା ସେ ଅୟରୁମ୍ରୁ କଣ ବାହାରିଛି, କଣ ସବୁ ଇଏ ଆଣିଲେ, ସେଟା ବି କିଛି ବାହାରି ପାରିଲା ନାହିଁ। ମୟୂରଭଞ୍ଜର ଗୋଟେ ଝିଅଟାକୁ ଯେଉଁ ହିସାବରେ ମାନେ ତୁମୂଳ କାଣ୍ଡ କରାଗଲା, ଆଜି ପର୍ଯ୍ୟନ୍ତ ପୋଲିସ ରହସ୍ୟବୃତ କରିକିନି ଯେଉଁ କେସ୍ଟାକୁ ରଖିଛି, ଆମେ ଏଇଟା ଗୋଟେ ଦାବି ରଖୁଛୁ ପୋଲିସ ପ୍ରଶାସନ ଏବଂ ବିଶେଷ କରି ଆମର ଯାଜପୁର ପୋଲିସ ପ୍ରଶାସନ ପାଖରେ ଅତି ତୁରନ୍ତ ସେଇଟା ସିବିଆଇକୁ କେସ୍ଟା ହ୍ୟାଣ୍ଡଓଭର କରାଯାଉ ଏବଂ ତଦନ୍ତ ପରିସରକୁ ଆସୁ। ତେବେ ଦେଖିବାକୁ ବାକି ରହିଲା ଯାଜପୁର ପୋଲିସ କେବେ ଝରାଫୁଲ ହତ୍ୟା ଘଟଣାର ସତ୍ୟାସତ୍ୟ ପଦାକୁ ଆଣୁଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।